ଚାମଚ କ'ଣ ପାଟିରେ ପୁରେଇଛୁ? ତୋତେ ଖାଇବାକୁ ଦଉନାହାନ୍ତି? ନାଇଁ। ତୁ ଚାମଚ କ'ଣ ପାଟିରେ ପୁରେଇଛୁ? ତୋତେ କ'ଣ ଖାଇବାକୁ ଦଉନାହାନ୍ତି? ଦଉନାହାନ୍ତି? କ'ଣ କହୁଛୁ? କହୁନୁ, ପାଟି ଖୋଲୁ। କୁଆଡ଼େ ଯାଉଛୁ? ସେଟା ସାବୁନ କାହାର କ୍ୟାସ? ମାମା। ଏ ମାମା, ଏଇଟା ତ ମାମୁନଟା, ଏଇଟା ତ। କେମିତି ମାମା ତାଳି ତାଳି କରନ୍ତି? ତାଇ ତାଇ କରିଦେଲୁ। ଚାଲିଲା, ବୁଲିଲା ବସି ବସିକା। ଛି, ଏଟା ଛିଟା ଦେଇଦିଅ। ଏଟା ଛି। ଟିକେ ଟାଟା କରିଦେଲ। ଟାଟା କଲ। ମାଉ ସେଇପଟେ ମାଉ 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 ଆସିବ। ହେଇ ଦେଖ, ଧରୁ ଧରୁ ମାଉ। ଛି, हेलो माँ, किरोसिन कटा ये माँ। ओए बुली लो एपटे, बुली जा जा बुली जा।